Hello friends, praise the Lord। ଆସନ୍ତୁ, ଆଜି ଆପଣମାନଙ୍କ ମଧ୍ୟରେ ମୁଁ ଗୋଟିଏ ଭିଡ଼ିଓ ନେଇ ଆସିଅଛି। ଆଜିର ଭିଡ଼ିଓରେ ଆମେ ଦେଖୁ, ଏଇ ଜଗତରେ, ଏ ଭାରତ ବର୍ଷରେ ଆଉ ଅନେକ ଯୁବା ଯୁବତୀ ଅଛନ୍ତି। ସେମାନେ ଅନେକ କୁପଥରେ ଚାଲିଯାଆନ୍ତି, ନିଜେ ଜାଣିପାରନ୍ତି ନାହିଁ ତାଙ୍କ ଭବିଷ୍ୟତ କେଉଁ ପଥରେ ଯାଉଅଛି। ସେମାନେ ଅନେକ ପଥଭ୍ରଷ୍ଟ ହେଇ, ଭ୍ରମିକି ସେମାନେ ଅନେକ ଖରାପ କାମରେ ଲିପ୍ତ ହେଇଯାଆନ୍ତି। ଅନେକ କଲେଜ ଲାଇଫ୍ରେ, ସ୍କୁଲ ଲାଇଫ୍ରେ, ଚାକିରି କ୍ଷେତ୍ରରେ, ଅନେକ ଜାଗାରେ ଆମେ କାର୍ଯ୍ୟ କଲାବେଳକୁ, ପାଠ ପଢ଼ିଲା ବେଳକୁ ଆମେ ଦେଖୁ, ଅନେକ ଯୁବା ଯୁବତୀମାନେ ଅନେକ ପଥଭ୍ରଷ୍ଟ ହେଇ, ସେମାନଙ୍କୁ ସେଇ ପଥ ଏତେ ମିଠା ଲାଗେ ଯେ ସେମାନେ ଫେରିକି ଆସିପାରିବେ ନାହିଁ, କାରଣ ସେଇ ପଥ ମଣିଷକୁ ବିନଷ୍ଟ କରିବାକୁ ନେଇଯାଏ। ତ ଆମେ ଦେଖୁ, ଏଇ ପଥରେ ନାଇଁକି ଆମେ କେମିତି ଫେରିବା? ଏଇ ପାପ ପଥରେ ଆମେ କେମିତି ଫେରିବା? ତ ଆମେମାନେ ଦେଖୁ, ଏଇ ପଥରେ ଫେରିବାକୁ ହେଲେ ଆମେ ଗୋଟିଏ ଗୋଟିଏ ଲୋକଙ୍କୁ ଆମେ ଆପଣେଇବା ପଡ଼ିବ, ସେ ଯେମିତିକି ଆମକୁ ସେଇ ପଥରୁ ଆମକୁ ଫେରାଇକି ଆଣିବେ। ତ ସେଇ ବ୍ୟକ୍ତି କିଏ, ଯିଏକି ଆମକୁ ଏହିପରି ବିନଷ୍ଟ ପଥରୁ ଫେରାଇ ଆଣିବେ? ତ ସେ ବ୍ୟକ୍ତି ହେଉଛନ୍ତି ପ୍ରଭୁ ଯୀଶୁ। ପ୍ରଭୁ ଯୀଶୁଙ୍କୁ ଆପଣମାନେ ଯଦି ଗ୍ରହଣ କରିବେ, ତାହେଲେ ଆପଣମାନଙ୍କୁ ସେଇ ପଥରୁ ସେ ବାହୁଡ଼ିକି ଆଣିବେ। ଆପଣମାନେ ମିଠା ଲାଗୁଥିବ ସେଇ ପଥରେ, କିନ୍ତୁ ସେଇ ପଥ ଆପଣମାନଙ୍କ ନିମନ୍ତେ ବହୁତ ବିପଦପୂର୍ଣ୍ଣ, ଆପଣମାନେ ଜାଣିପାରିବେ ନାହିଁ। ଆମେ ଦେଖିବା, ସେଇ ପଥରୁ ଆମେ କେମିତି ଫେରିବା। ପ୍ରଭୁଙ୍କର ପବିତ୍ର ବାଇବେଲର ଆମେ ଗୀତ ସଂହିତା 9 ପଦରେ ଲେଖା ଅଛି, "ଯୁବା ମନୁଷ୍ୟ କି ପ୍ରକାରେ ଆପଣା ପଥ ପରିଷ୍କାର କରିବ? ତୁମ ବାକ୍ୟ ଅନୁଯାୟୀ ତହିଁ ବିଷୟରେ ସାବଧାନ ହେଲେ ସେ ପଥ ପରିଷ୍କାର କରିବ।" Praise the Lord। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ଜଗତର ପ୍ରତ୍ୟେକ ଯୁବା ଯୁବତୀ, ମୋ ଭାଇ ଭଉଣୀମାନେ ଅଛନ୍ତି ସମସ୍ତେ, ଆପଣମାନେ ବୟସ ନ ହେବା ପୂର୍ବରୁ ଆମେମାନେ ଅନେକ କାମୁକତାରେ ପଡ଼ିଯାଉ। ଏହା ଆମମାନଙ୍କ ନିମନ୍ତେ ବହୁତ ଦୁଃଖଦାୟକ। ତ ଇଏ ଆମେମାନେ ଦେଖୁ, ସେଇ ପଥରୁ ଫେରିବାକୁ ହେଲେ ପ୍ରଭୁ ଯୀଶୁଙ୍କର ବାକ୍ୟ ଆମେ ଗ୍ରହଣ କରିବାକୁ ହେବ। ସେଇ ବାକ୍ୟରେ ସଫା ସଫା ଲେଖା ଅଛି, "ଯୁବା ମନୁଷ୍ୟ କି ପ୍ରକାରେ ଆପଣା ପଥ ପରିଷ୍କାର କରିବ? ତୁମ ବାକ୍ୟ ଅନୁଯାୟୀ ତହିଁ ବିଷୟରେ ସାବଧାନ ହେଲେ କରିବ।" ତ ପ୍ରଭୁଙ୍କର ବାକ୍ୟ ଯଦି ଆମେ ମାନିବା, ପ୍ରଭୁଙ୍କର ବାକ୍ୟ ପଢ଼ିବା, ତାହେଲେ ଆମେ ସେଇ ବାକ୍ୟରେ ସଚେତନ ହେବା। ଆମକୁ ସେଇ ପଥରୁ ଯିବା ପାଇଁ ଇଚ୍ଛା ଲାଗିବ ନାହିଁ, ଆମକୁ ଭୟ ଲାଗିବ, କାରଣ ପ୍ରଭୁଙ୍କର ଆତ୍ମା, ପବିତ୍ର ଆତ୍ମା ପ୍ରତ୍ୟେକ ସମୟ ଆମ ସହିତ ରହି ଆମର ସମସ୍ତ କର୍ମ ସେ ଦେଖୁଅଛନ୍ତି। ତାହା ଆମକୁ ଭୟ ଦେଖାଇବ। ତ ଆମେମାନେ ସେଇ କୁପଥରେ ଆମେ ଯାଇପାରିବା ନାହିଁ। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼। ଏଇ ଭିଡ଼ିଓ ମାଧ୍ୟମରେ